ପ୍ରତ୍ୟେକ ମଣିଷ ଜୀବନରେ ଗୋଟିଏ ସ୍ୱପ୍ନ ଥାଏ। ସେ ସ୍ୱପ୍ନ ବଡ଼ ହେଉ ବା ଛୋଟ ହେଉ, ସ୍ୱପ୍ନ ତ ସ୍ୱପ୍ନ ହୋଇଥାଏ। ଆଉ ସ୍ୱପ୍ନ ସମସ୍ତେ ଦେଖନ୍ତି। କାହାର କାହାର ଭଲ ଜବ୍ଟେ କରିବାର ସ୍ୱପ୍ନ ଥାଏ, କାହାର କାହାର ସୁନ୍ଦର ଘରଟିଏ କରିବାର ସ୍ୱପ୍ନ ଥାଏ ଏବଂ କାହାର କାହାର ଗୋଟିଏ ଭଲ କାର୍ ବା ବାଇକ୍ କିଣିବାର ସ୍ୱପ୍ନ ଥାଏ। ଏମିତି ପ୍ରତ୍ୟେକ ମଣିଷ ଜୀବନରେ ଗୋଟିଏ ନା ଗୋଟିଏ ସ୍ୱପ୍ନ ଥାଏ, କାରଣ ସ୍ୱପ୍ନ ଦେଖିବା ଗୋଟିଏ ବହୁତ ଭଲ ବିଷୟ ଅଟେ ଏବଂ ବଞ୍ଚିବା ପାଇଁ ସ୍ୱପ୍ନ ଦେଖିବା ମଧ୍ୟ ବହୁତ ଜରୁରୀ ଅଟେ, କାରଣ ସ୍ୱପ୍ନର ଦୁନିଆ ବହୁତ ସୁନ୍ଦର ହୋଇଥାଏ। ଯଦି ଗୋଟିଏ ମଣିଷ ଜୀବନରେ କୌଣସି ଏକ ସ୍ୱପ୍ନ ରହିବନି, ତାହେଲେ ଇଚ୍ଛା ଗୁଡ଼ିକ ମଧ୍ୟ ରହିବନି। ଯଦି ଇଚ୍ଛା ଗୁଡ଼ିକ ରହିବନି, ତ ଆମେ କୌଣସି ଏକ ଜିନିଷକୁ ପାଇବା ପାଇଁ ପ୍ରୟାସ ମଧ୍ୟ କରିପାରିବା ନାହିଁ। ତେଣୁ ଗୋଟିଏ ମଣିଷ ଜୀବନରେ ଗୋଟିଏ ସ୍ୱପ୍ନ ରହିବା ବହୁତ ଜରୁରୀ ଅଟେ। ସ୍ୱପ୍ନ ତ ସମସ୍ତେ ଦେଖନ୍ତି, କିନ୍ତୁ ଯେତେବେଳେ ଦେଖିଥିବା ସ୍ୱପ୍ନକୁ ପୂରଣ କରିବାର ପାଳି ଆସେ, ବିଲିଭ୍ ମି ସାଙ୍ଗମାନେ, ଅନେକ ଲୋକ ବିଫଳ ହୋଇଯାଆନ୍ତି। ବହୁତ କମ୍ ଲୋକ ହିଁ ସଫଳ ହୋଇଥାନ୍ତି ଏବଂ ନିଜର ସ୍ୱପ୍ନକୁ ପୂରଣ କରିପାରିଥାନ୍ତି। ବେଳେବେଳେ ସ୍ୱପ୍ନକୁ ସତ କରିବା ପାଇଁ ଆମକୁ ଅନେକ ଥର ଅସଫଳ ହେବାକୁ ମଧ୍ୟ ପଡ଼ିଥାଏ। କେବଳ ସ୍ୱପ୍ନ ଦେଖିଦେଲେ ତାହା ପୂରଣ ହୋଇଯାଏ ନାହିଁ, ତା ପାଇଁ କଠିନ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥାଏ। ଦେଖିଥିବା ସ୍ୱପ୍ନକୁ ସତ କରିବାକୁ ହେଲେ ଆମକୁ ବିଫଳତା ସହିତ ଲଢ଼ିବାକୁ ପଡ଼ିବ, କାରଣ ବିଫଳତା ହିଁ କହିଥାଏ ଯେ ତମେ ଯେଉଁ ସ୍ୱପ୍ନ ଦେଖିଛ, ତାହାକୁ ସତ କରିବାକୁ ହେଲେ ମୋ ସହିତ ଲଢ଼େଇ କର। ତେଣୁ ପ୍ରଥମେ ଆମକୁ ବିଫଳତା ସହିତ ଲଢ଼େଇ କରି ଜିତିବାକୁ ପଡ଼ିବ। ଆମକୁ ବିଫଳତା ସହିତ ଲଢ଼େଇ କରି ଜିତିବାକୁ ହେଲେ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ନିଜର ବେଷ୍ଟ ଦେବାକୁ ପଡ଼ିବ, ନିଜ ଆଡ଼ୁ 100% ଏଫର୍ଟ ଦେବାକୁ ପଡ଼ିବ। ତାହେଲେ ଯାଇ ଆମେ ବିଫଳତାକୁ ହରାଇ ପାରିବା। ଆଉ ଯେଉଁ ପର୍ଯ୍ୟନ୍ତ ସ୍ୱପ୍ନ ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଜି ଜାନ୍ ଲଗେଇ କଠିନ ପରିଶ୍ରମ କରନ୍ତୁ। କଠିନ ପରିଶ୍ରମ କରିବା ସଙ୍ଗେ ସଙ୍ଗେ ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ଜୀବନରେ ଜିଦ୍ଦି ମଧ୍ୟ ହେବାକୁ ପଡ଼ିବ, କାରଣ ତମେ ତୁମର ସ୍ୱପ୍ନକୁ ତେବେ ପୂରଣ କରିପାରିବ, ଯେବେ ତମେ ଜିଦ୍ଦି ହୋଇଯିବ। ତୁମ ଭିତରେ ଗୋଟିଏ ଜିଦ୍ ହେବା ଉଚିତ ଯେ ତମେ ଯାହା କରିବାକୁ ଡିସାଇଡ଼୍ କରିଛ, ତାହା କରିକି ହିଁ ରହିବ। କାରଣ ବେଳେବେଳେ ଲୋକେ ନିଜର ସ୍ୱପ୍ନକୁ ପୂରଣ କରିବାକୁ ମେହନତ କରିବା ତ ଷ୍ଟାର୍ଟ କରିଦିଅନ୍ତି, କିନ୍ତୁ ସେମାନେ ଜଲ୍ଦି ଥକି ଯାଆନ୍ତି, କାରଣ ସେମାନେ ଜିଦ୍ଦି ହୋଇନଥାନ୍ତି। ଜୀବନରେ ନିଜର ସ୍ୱପ୍ନକୁ ସେଇ ବ୍ୟକ୍ତି ହିଁ ପୂରଣ କରିପାରିବ, ଯିଏକି ନିଜର ସ୍ୱପ୍ନ ପୂରଣ ନ ହେବା ପର୍ଯ୍ୟନ୍ତ କଠିନ ପରିଶ୍ରମ କରିଥାଏ ଏବଂ କଠିନ ପରିଶ୍ରମ ସେମାନେ କରନ୍ତି, ଯେଉଁମାନେ ଜିଦ୍ଦି ହୋଇଥାନ୍ତି। ଜିଦ୍ଦି ହେବା କୌଣସି ଖରାପ କଥା ନୁହେଁ, କିନ୍ତୁ ଖରାପ ବିଷୟରେ ଜିଦ୍ଦି ହେବା ଖରାପ ହୋଇଥାଏ। ସେଇଥିପାଇଁ ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ଜୀବନରେ ଜିଦ୍ଦି ହେବା ଶିଖନ୍ତୁ। ଏଠାରେ ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ତୁମେ ସତରେ ତୁମର ସ୍ୱପ୍ନକୁ ପୂରଣ କରିବାକୁ ଚାହୁଁଛ, ତେବେ ନିଜେ ନିଜକୁ ଠକିବା ବନ୍ଦ କରିଦିଅନ୍ତୁ, ଅର୍ଥାତ୍ ନିଜଠାରୁ ଅଳସୁଆପଣକୁ ଦୂର କରିଦିଅନ୍ତୁ। କାରଣ ମୁଁ ଆଗରୁ ହିଁ ତୁମକୁ କହିକି ଆସୁଛି, ଯିଏ କଠିନ ପରିଶ୍ରମ କରିବ, ସିଏ ହିଁ ନିଜର ସ୍ୱପ୍ନକୁ ପୂରଣ କରିପାରିବ। ଏସବୁ କରିବା ସହିତ ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ଧୈର୍ଯ୍ୟ ରଖନ୍ତୁ, କାରଣ କୌଣସି ଜିନିଷ ଏକାଥରକେ ହୁଏ ନାହିଁ। ଯଦି ଆପଣମାନେ ବଡ଼ ସ୍ୱପ୍ନ ଦେଖିଛନ୍ତି, ତାହେଲେ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କରିବା ସହିତ କଠିନ ପରିଶ୍ରମ କରିବାକୁ ପଡ଼ିବ, କାରଣ ଆଜିର ପରିଶ୍ରମ ଫଳ ଆଜି ହିଁ ମିଳିବ ତା ଜରୁରୀ ନୁହେଁ। ସେଇଥିପାଇଁ ଧୈର୍ଯ୍ୟ ଧରନ୍ତୁ। ଆଜି ନୁହେଁ ତ କାଲି ତୁମକୁ ତୁମର ପରିଶ୍ରମର ଫଳ ନିଶ୍ଚୟ ମିଳିବ। ଭିଡ଼ିଓ ଶେଷରେ ମୁଁ ଏତିକି କହିବି, ଯଦି ଆପଣମାନେ ଜୀବନରେ କିଛି ସ୍ୱପ୍ନ ଦେଖିଛନ୍ତି ବା ଲାଇଫରେ କିଛି ହେବାକୁ ଚାହୁଁଛନ୍ତି, ତାହେଲେ ସ୍ୱପ୍ନ ପଛରେ ଦୌଡ଼ନ୍ତୁ ସାଙ୍ଗମାନେ, କାରଣ ବେଳେବେଳେ ସ୍ୱପ୍ନ ସତ ମଧ୍ୟ ହୋଇଥାଏ। ତ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।